ଦେଖନ୍ତୁ ମୁଁ ପ୍ରଥମେ ତ କହିବି ବାରମ୍ବାର ମୋତେ କହିବାକୁ ବି ଖରାପ ଲାଗୁଛି। ବିଗତ ସରକାରରେ ଯେଉଁ 24 ବର୍ଷ ସରକାର ଥିଲା, ଏବେ 4-5 ମାସ ହେବ ସରକାର ଅପରେଟ୍ କରିବା ପାଇଁ ଏବେ ସ୍ଥିତି ହେଇଛି, ଏବେ ଅପରେଟ୍ କରିବା ପାଇଁ ଅଛି। ଯେତେବେଳେ 9 ମାସର ସରକାର ହେଇଛି, ଯେତେବେଳେ 4-5 ମାସ ରହିଗଲା ଆଡମିନିଷ୍ଟ୍ରେସନ କାମ, ସରକାରୀ କାମ ହେବ, ତାପରେ 3-4 ମାସର ସରକାରୀ କାମ ହେଇଛି। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଯେଉଁ ଆପଣମାନଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ଅଛନ୍ତି, ସୋସିଆଲ ମିଡ଼ିଆ ଡିଜିଟାଲ ମିଡ଼ିଆ ପ୍ୟାନେଲ୍ ଅଛନ୍ତି, ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ଧର୍ମଶାଳାର ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି, ଆରୁଆ କେଉଁ ଜାଗାରେ କେତେ କେତେ ଗର୍ତ୍ତ ହୋଇଥିଲା, କେମିତି କେମିତି ସ୍କାମ୍ ହେଇଥିଲା, କ'ଣ ଥିଲା, ସବୁ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ମୁଁ ଗୋଟେ କଥା ସିଧା ଆପଣମାନଙ୍କୁ କହି ରଖୁଛି, এইটা ମୋ ତ ଡାଟା ନୁହେଁ। এই ଯେଉଁ ଡାଟା ଆପଣଙ୍କୁ ଦେଖାଉଛି, এই ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ এইଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। এই ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, এই ଡାଟାରେ ରଖା ହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମ୍ରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା ସେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା, ଏଇଗୁଡ଼ା ଯେତେବେଳେ ଏଇ ଜିନିଷ ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଆଜ୍ଞା ଲିଜ୍ କାହାକୁ ଦିଆହେଇଥିଲା? ସେଇ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ, ତାଙ୍କରି ଲୋକମାନଙ୍କୁ ସେତେବେଳେ ସିଏ ଲିଜ୍ ଦେଇଥିଲେ। ତାର ବି ଆଜ୍ଞା ଦସ୍ତାବେଜ ପ୍ରମାଣ ସହିତ ସବୁ ରଖା ହେଇଛି, ଯେଉଁଗୁଡ଼ା ଲିଜ୍ ଦେଇଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ଯେଉଁ ଆରୁଆ କଥା ଏବେ ଉଠୁଛି, ସେ ଆରୁଆରେ ଯେଉଁ 18.BSQ2 ଯେଉଁ 18.8 ଏକର ଅଛି, ଆଜ୍ଞା ଏଇ ଲୋକ ନେଇଥିଲା, ସେ ତାର ଲିଜ୍ ଓନର ହେଉଛି ଏଇ ଲୋକ ସମଝେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯେଉଁ ପ୍ରହ୍ଲାଦ ଲେଙ୍କା ଯାନରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି। ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯେଉଁ ନିରଞ୍ଜନ ରାଉତ ଏବେ ଯେଉଁ ଇଏ ଅଛନ୍ତି ଆଜ୍ଞା ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର, ଏବଂ ଇଏ ଆଜ୍ଞା ଯେଉଁ ଅଛନ୍ତି ନିରଞ୍ଜନ ରାଉତ 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏଇ ଖଣିସ୍କା ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ লিডিং ଚ୍ୟାନେଲ୍ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯେଉଁ ଫଟୋ ଉଠିଥିଲା ଆପଣମାନଙ୍କର ଭିଡ଼ିଓ ଅଛି। ଏ ଯେଉଁ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯେଉଁ ଦେଖନ୍ତୁ ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲେ ଆଜ୍ଞା? ସବୁଠୁ ବଡ଼ କଥା ହେଲା, ଆପଣମାନେ ବି ସୋସିଆଲ ମିଡ଼ିଆ ଦ୍ୱାରା, ଆପଣ ଡିଜିଟାଲ ମିଡ଼ିଆ ସମସ୍ତେ ଜାଣି ରଖନ୍ତୁ, ଖଣି ଲିଜ୍ ଦିଆହେଇଥିଲା ଆଜ୍ଞା ଆପଣଙ୍କୁ ବିଗତ ସରକାର। ଏ ସରକାର କାହାକୁ ଏପର୍ଯ୍ୟନ୍ତ ଗୋଟେ ବି ଖଣି ଲିଜ୍ ଦିଆହେଇନି। ଯେତେବେଳେ ସେ ଖଣି ଲିଜ୍ ହୋଲ୍ଡର ମାନେ ତାଙ୍କୁ ସେତେବେଳେ ମୋଟା ଆକାର ଚାନ୍ଦା ଦେଉଥିଲେ, ଯେତେବେଳେ ଏବେ ଇଲିଗାଲ ବନ୍ଦ କରିଦିଆହେଲା, ଯେତେବେଳେ ଚାନ୍ଦା ବନ୍ଦ କରିଦିଆହେଲା, ସେତେବେଳେ ଏମାନେ ଚିତ୍କାର କଲେ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ପୂର୍ବତନ ସରକାରରେ ଏବଂ ସ୍ପେସିଆଲି ଯାଜପୁରରେ କେଉଁ ବିଧାୟକ, କେଉଁ ଏମ୍ଏଲ୍ଏ ଏବଂ ପୂର୍ବତନ ବିଧାୟକ ଧର୍ମଶାଳା କେତେ ଥର ଆପଣମାନଙ୍କୁ ଖଣି ଉପରେ ଆଜ୍ଞା ନ୍ୟୁଜ୍ ଦେଇଛନ୍ତି? ମୋତେ କୁହନ୍ତୁ, କେତେ ଥର ବାଇଟ୍ ଦେଇଛନ୍ତି? ଏବଂ କେତେ ଥର ସେ ଆଜ୍ଞା ଖଣି ଭିତରକୁ ସେତେବେଳେ ଯାଇଥିଲେ, ଏବେ ଯାଇ ପଶିଛନ୍ତି? ଏବଂ କେତେ ଥର ଆଜ୍ଞା ଚିଠି ଲେଖିଛନ୍ତି କେଉଁ ପ୍ରଶାସନ ଅଧିକାରୀ କି, ଆଜ୍ଞା ମୋ ଖଣି ଚୋରି ହେଇଯାଉଛି? ଆପଣ ଯାଇକି ଯଦି ଆଜି ପଚାରିପାରିବେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍, ଯଦି ସମସ୍ତଙ୍କୁ ପଚାରିପାରିବେ, ଆଜ୍ଞା ତାଙ୍କୁ ରୋକ୍ ଲଗାଯାଏ ଭିତରକୁ ଯିବା ପାଇଁ। ତେଣୁ ଏଠି ସିଧା ସିଧା ଆଜ୍ଞା ଜଣାପଡ଼ୁଛି, ଯେଉଁ ଚୋରି କରୁଥିଲେ ସେଇ ଚୋରି ବର୍ତ୍ତମାନ କେମିତି ତାଙ୍କ ଦ୍ୱାରା ହେବ ଏବଂ ସେଇ ଲୋକମାନେ ତାଙ୍କୁ ଚାନ୍ଦା ଦେବେ, ସେଇଥିରେ ସେ ବାଉଳା ହେଇଯାଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେତେବେଳେ ଏଇ 313 କୋଟି ଆଜ୍ଞା ଯେତେବେଳେ ଫାଇନ୍ ହେଇଥିଲା, ଯେତେବେଳେ ଚୋରି ହେଇଥିଲା, ଆପଣମାନଙ୍କୁ ମୁଁ ବି 4 ମାସ ତଳେ ଏଇଟା ଜଣାଇଥିଲି। ମୁଁ ଆଜ୍ଞା କଲେକ୍ଟର ପାଖରେ ବସି ଏ ଜିନିଷର ସବୁଗୁଡ଼ା ସେତେବେଳେ ଦେଖନ୍ତୁ, ଏଇ ଡାଟା ଗୁଡ଼ା ଅଛି, ଏଗୁଡ଼ା ବି ଆଜ୍ଞା OPDR ସବୁଗୁଡ଼ା ଗୋଟେ ଗୋଟେ OPDR କେସ୍ ଏଣ୍ଟ୍ରି କରାହେଲା, ଯେଉଁଟାକି କେବେ ବି ତାଙ୍କର କରାହେଇଯାଇନଥିଲା। OPDR କେସ୍ ଏଗୁଡ଼ା ଡାଟା ବି ଆପଣ ସବୁ ଦେଇଦେବେ। OPDR କେସ୍ ଏଣ୍ଟ୍ରି କଲା ପରେ ପ୍ରଥମ ଥର ପାଇଁ ଆରୁଆରୁ 4 କୋଟି ଟଙ୍କାର ଆଜ୍ଞା ଫାଇନ୍ ରିକଭରି ହେଇଥିଲା 313 କୋଟିରୁ, ଯେଉଁଟା 2.5 ବର୍ଷରେ ହେଇନଥିଲା। ତେଣୁ ଯେତେବେଳେ 4 କୋଟି ଫାଇନ୍ଟା ରିକଭରି ହେଲା, ସେଠି କୌଣସି ନା କୌଣସି ଜାଗାରେ ପାଖରେ ଥିବା ଆଉ 2ଟା ଖଣି ଯେ ତାଙ୍କରି ନିଜର ଏଇ ଯେଉଁ ନିରଞ୍ଜନ ରାଉତ, ଏଇ ଯେଉଁ ପ୍ରହ୍ଲାଦ ଲେଖା ଜିଲ୍ଲା ପରିଷଦରେ ଅଛି, କାଳେ ପର୍ଦା ଫାସ୍ ହେଇଯିବ, ଇଏ ଗୋଟେ ପ୍ରହସନ ଚାଲିଲା ଲୋକଙ୍କୁ ଗୁମରାହ କରିବା ପାଇଁ। ତେଣୁ ମୁଁ ବାରମ୍ବାର ସେ ପ୍ରସଙ୍ଗରେ କେବେ ମିଡ଼ିଆ ଆଗକୁ ଆସିବାକୁ ମୋ ଇଚ୍ଛା ବି ନଥିଲା, କାରଣ ମୁଁ ଚାହୁଁଥିଲି ଯେକୌଣସି ମତେ ହଉ ସେମାନଙ୍କର ଫାଇଲ୍ କଲେକ୍ସନ୍ ହେବ ଗୋଟେ ଗୋଟେ। ଏ 4 କୋଟିରୁ ଆରମ୍ଭ ହେଲା, ବାକିଗୁଡ଼ା ଆରମ୍ଭ ହେଇକି ସେମାନଙ୍କୁ ଯାହାହେଲେ ଗୋଟେ ଗୋଟେ କରାଉ। ତେଣୁ ଇଏ କେବଳ ଆଙ୍କର ମତଲବ ରହିଛି, ଆଙ୍କ ଉଦ୍ଦେଶ୍ୟ ରହିଛି କେମିତି ଗୁମରାହ କରିକି ମିଡ଼ିଆକୁ ଏବଂ ସରକାରକୁ ଡିଫାମ୍ କରିକି ଅନ୍ୟାନ୍ୟ ଖଣି କେମିତି ନିୟମିତ ଚାଲିପାରିବନି, ଏ ଚୋରି କାର୍ଯ୍ୟ କେମିତି ଚାଲିପାରିବ, ସେ କେମିତି 2 ପଇସା କମିପାରିବ। ଆଗକୁ ଆଜ୍ଞା ଗୋଟେ ବିଶେଷ ସୂଚନା ଦେଉଛି, ଆପଣମାନେ ମୋତେ ନିଜେ କୁହନ୍ତୁ, ଯେତେବେଳେ ପୂର୍ବତନ ସରକାର ପଲିସି ଗୁଡ଼ା ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ କ'ଣ କରାହେବ?
माइनर मिनराल जोटा माइनिंग थिला ओएमसी रो 60 ओएमसी 16 जो एक्ट थिला मते गोटे कथा कहतु जेतेबेले गोटे डेप्यूटी डायरेक्टर ऑफ माइंस 100 कोटी टंकार टेंडर पर साइन माले सेटा टेंडर हो पार आपण मैंने एक्ट भी देदेबा देखिए आज्ञा सी 5 लाख अधिक फाइन कर ना कौन पाई ता माने आमे से सिस्टमटा एमती करदेलु सी 100 कोटी टंकार आपन को टेंडर दे पारिबो एवं ये जब फाइन करिया जीवो से 5 लाख ऊपर जो फाइन कला आज्ञा से कोर्ट रे 2 मीटर बेल्ट पाई जीवो ये सिस्टम ए रूल कौन हेतला ए रूल पूर्व सरकार ही करथिले एबे भांगिया को जाउची से रूल तेणु सीधा सीधा आज्ञा चोरीर बाट करा जाइथिला चोरी बाट द्वारा पूर्वतन विधायक धर्मशाला केबे भी आज्ञा बाहरी नथिले खଣି विरुद्ध कहवाई मु आज्ञा जेबेठू सरकार बदलला आपण मान न्यूज चैनल बाजी आज्ञा 10 द्वारा चिठी लिखी पुलिस चेंज हो केमी कराव ओपुर खଣି विभाग खଣି मंत्री प्रेसर द्वारा कलेक्टर ताको ओपीडीआर केस कले और से आरु 4 कोटी जबत है जितेबले देखिए मत मु कहीदे मो कथा नहीं आप जातु डेप्यूटी डायरेक्टर माइंस पचारतु कलेक्टर पचारतु सब जिन जो डिपोजिट हो सारा सब कलेक्शन हो सारा से सब जिन अଯଥା आपणकर खଣି भितर खादान भितर पशिकी गंडगोल कर कारण कौन आईन को हाथ नबार कारण कौन निश्चय आज्ञा बहुत ता भर रहस्य अच्छी छपे देवाई जिते से खबर पाइले यही 313 कोटी एवं आज्ञा एवं ड्रोन सर्वे पुणी आरंभ हो गला ये बर्तमान 3000 कोटी की जीव जो आपको देखली जो 12 नंबर जोन जिला परिषद जहाँ फटो देखिले आज्ञा ना 20 कोटी टाँग फाइन अच्छी आपण मैंने सोशल मीडिया खोलतु फेसबुक इंस्टा खोलतु 3 दिन तले भी धरिकी से 12 नंबर जोन मीटिंग करते पुणी केमी कौ खଣି अटैक कर कौन कर आईन की हाथ न कारण कौन जो लोक पर 20 कोटी फाइन पड़ी तुम जब एत साधु ताकू धरे दौन फाइन कलेक्शन कर दौन तेणु आपण मैंने सब जानी क्षीर कौटा पानी कौटा ये प्रहसन चली केवल से चोरी जिनस केमी अटकी जाऊ एवं मु कौटी एमती प्रहसन कले मत किए जमी पूर्वर पैसा दौले से कलेक्शन ताकू दे पारतु तेणु मु सीधा सीधा तो कहबी प्रशासन को गुमराह करने आपण मानक मीडिया मान को गुमराह करने मिछ न्यूज दिखाई तेणु आपण मैंने नजर रखु पूर्वतन जहाँ जहाँ फाइन होता 2.5 वर्ष भर गोटे टंकाटे कलेक्शन होता आम एवं तार कलेक्शन आरंभ कर 4 कोटी कलेक्शन आरुआरे तेणु डर पशिगला लोक पाखे पुणी आउ काले से केस चालू होपर जितेबले केउंझर राजा चक्र परी जिते खଣି माफिया बंधा हेले जिते निरंजन राउत पूर्वतन जिला परिषद धर्मशालार एवं वर्तमान सरपंच स्वामी जिते सी खଣି माफिया बंधा हेले डर पशि जाइए कौन न कौन मोहन सरकार गोटे गोटे बंधा हवा आरंभ हेले तेणु ये प्रहसन चली मु गोटे कथा कहीदे कौन सी आपन को विगत दिन में कही मीडिया से मीडिया आप देखिपारे आपण मैंने न्यूज चैनल कौन सी गोटे भी खଣି माफिया को छड़ा हेनी समस्त को बंधा हे जिते मिछ प्रहसन जिते चित्कार कले भी कलेक्शन जारी रहिबो जेल जीवा निश्चय जारी रहिबो जोटा आपण देखिथिबे 4 कोटी कलेक्शन आरंभ होईछि केते चितपटांग हेले एवं जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।